କଣ୍ଟାମାଲ ହେଉଛି ବିଜୁ ଜନତା ଦଳର ଗଡ଼। କଣ୍ଟାମାଲରେ ସବୁବେଳେ ବିଜେଡ଼ି ତାର ପ୍ରାର୍ଥୀକୁ ବିଜୟ କରି କରି ଓଡ଼ିଶା ବିଧାନସଭାକୁ ପଠାଇଥାଏ। ଯେଉଁ ଦିନଠୁ କଣ୍ଟାମାଲ ଆରମ୍ଭ ହେଲା 2009 ମସିହାରୁ ସେ ସବୁବେଳେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇ କରି ଓଡ଼ିଶା ବିଧାନସଭାକୁ ପଠାଇଛନ୍ତି। ଧନ୍ୟବାଦ କଣ୍ଟାମାଳବାସୀଙ୍କୁ। ଆଜି ବି ସେମାନେ ଆଉ ତାଙ୍କ ହାତ କୁ ସେମାନେ ଆଉ ବନ୍ଦ କରିପାରିବେନି, ଖୋଲା ହାତରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଜି ଯଦି ଦେଖିବେ, 3ଟି ଷ୍ଟ୍ରକ୍ଚର୍ ହେଉଛି ଗୁନ୍ଦୁଲିଆରେ, ଯାଆନ୍ତୁ ଆପଣ ଦେଖିବେ ଗୁନ୍ଦୁଲିଆ, ଯାଆନ୍ତୁ ଆପଣ ଦେଖିବେ ଖଟଖଟିଆ ଆମର ପଲସାଗୁଡ଼ାର ଘୁଗୁଲା ପଦର, ଯାଆନ୍ତୁ ଆପଣ ଦେଖିବେ ଆମର ଏଇ ଖୁଣ୍ଟିଗୁଡ଼ାରେ, ଆପଣ ଯାଇକରି ଦେଖିବେ ପର୍ଯ୍ୟଟନସ୍ଥଳୀ। ଏଇଟା ହେଉଛି 33x11 କେ ବି ଷ୍ଟ୍ରକ୍ଚର୍, ନୂଆ ଷ୍ଟ୍ରକ୍ଚର୍, ନୂଆ ଯୋଡ଼ି ହେଲା ଆଉ 3ଟି। ଆପଣ ଦେଖିବେ NSC ହେଲା 3ଟି। ଆମେ ତ ସୁନିଶ୍ଚିତ ବିଜୟ ହେବୁ, କେତେ ବିଜୟ ହେବ ତାର ତାର ଯଦି ଆମେ ଆକଳନ କରିବା, ତାହେଲେ ବି ବିଜୁ ଜନତା ଦଳ ଏଠୁ 30,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ। କାହିଁକି ସମସ୍ତ ଲୋକ ବୁଝିସାରିଛନ୍ତି, ସମସ୍ତ ଲୋକ ଜାଣି ସାରିଛନ୍ତି, ଏବଂ ସାଧାରଣ ଲୋକ ସିଧା ସହ ସିଧା ମୋର ସହ ମିଶିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ରଖିଛନ୍ତି ତୃତୀୟ ଥର ପାଇଁ, ଦୁଇ ଥର ବିଧାୟକ ହୋଇସାରିଛି, ତୃତୀୟ ଥର ପାଇଁ ଆସ୍ଥା ରଖିଛନ୍ତି, ଗୋଟେ ହ୍ୟାଟ୍ରିକ୍ ବିଧାୟକ କରିବା ପାଇଁ କଣ୍ଟାମାଲ ବାସୀ ଚାହୁଁଛନ୍ତି।